କୋଲକାତା ଟ୍ରେନ୍ର ଝରକାରେ ଝୁଲିଛି ଚୋର। ଆପଣମାନେ ଭାବୁଥିବେ ଚୋରର ଇଏ କି ଅବସ୍ଥା? ଆଜ୍ଞା, ଇଏ ମହାଶୟ ଚଳନ୍ତା ଟ୍ରେନ୍ର ଝରକା ପଟୁ ଯାତ୍ରୀଙ୍କଠାରୁ ମୋବାଇଲ୍ ଛାମ୍ପୁଥିଲେ। ଆଉ ଯାତ୍ରୀମାନେ ବି ଚୋରକୁ ଉତ୍ତମ ମଧ୍ୟମ ଦେବା ଚକ୍କରରେ ତାର ହାତକୁ ଜୋରରେ ଧରି ପକାଇଲେ। ଯୁବକଙ୍କ ଦୁଇ ହାତକୁ ଯାତ୍ରୀମାନେ ଝରକା ପଟେ ଭିଡ଼ି ଧରିଦେଇଥିଲେ। ଠିକ୍ ସେହି ସମୟରେ ଟ୍ରେନ୍ ଷ୍ଟେସନରୁ ଛାଡ଼ି ଦେଇଥିଲା। କୌଣସି ଅଘଟଣ ଘଟିବା ଆଶଙ୍କାରେ ଲୋକେ ଯୁବକଙ୍କ ହାତକୁ ସେମିତି ଜାବୁଡ଼ି ଧରିଥିଲେ। ଏହି ସମୟରେ ସମ୍ପୃକ୍ତ ଯୁବକ ନେହୁରା ହୋଇ କହୁଥିଲେ, ହାତ ମୋର ଭାଙ୍ଗିଯିବ, ଧୀରେ ଧରନ୍ତୁ। ସେହିପରି ଭାବେ ଓହଳି ପ୍ରାୟ 10 କିଲୋମିଟର ଯିବା ପରେ ଷ୍ଟେସନରେ ଟ୍ରେନ୍ ଅଟକିଥିଲା। ଆଉ ସେହି ଷ୍ଟେସନରେ ଯୁବକଙ୍କୁ ଛାଡ଼ିଥିଲେ ଲୋକେ। ଏହି ଘଟଣାଟି ସେପ୍ଟେମ୍ବର 14 ବିହାରରେ ଘଟିଥିଲା। ଟ୍ରେନ୍ଟି ବେଗୁସରାଇରୁ ଖଗରିଆ ଯାଉଥିଲା। ଏଥିରେ ବସିଥିବା ଜଣେ ବ୍ୟକ୍ତିଙ୍କଠାରୁ ଯୁବକ ଜଣକ ସାହେବପୁର କମଲ ଷ୍ଟେସନରେ ମୋବାଇଲ୍ ଛଡ଼ାଇବାକୁ ଝରକା ପଟେ ଚେଷ୍ଟା କରିଥିଲେ। ଏହାପରେ ଘଟିଥିଲା ଏପରି ଘଟଣା। ଏବେ ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଟ୍ରେନ୍ ଯାତ୍ରୀଙ୍କଠାରୁ ମୋବାଇଲ୍ ଛାପିବା ଏହିପରି ଭାବେ ଭୟଙ୍କର ମହଙ୍ଗା ପଡ଼ିବ ବୋଲି ଯୁବକ ଜଣକ କେବେ ସ୍ୱପ୍ନରେ ଭାବିନଥିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଟ୍ରେନ୍ର ଝରକାରେ ଝୁଲିଛି ଚୋର। ଆପଣମାନେ ଭାବୁଥିବେ ଚୋରର ଇଏ କି ଅବସ୍ଥା? ଆଜ୍ଞା, ଇଏ ମହାଶୟ ଚଳନ୍ତା ଟ୍ରେନ୍ର ଝରକା ପଟୁ ଯାତ୍ରୀଙ୍କଠାରୁ ମୋବାଇଲ୍ ଛାମ୍ପୁଥିଲେ। ଆଉ ଯାତ୍ରୀମାନେ ବି ଚୋରକୁ ଉତ୍ତମ ମଧ୍ୟମ ଦେବା ଚକ୍କରରେ ତାର ହାତକୁ ଜୋରରେ ଧରି ପକାଇଲେ। ଯୁବକଙ୍କ ଦୁଇ ହାତକୁ ଯାତ୍ରୀମାନେ ଝରକା ପଟେ ଭିଡ଼ି ଧରିଦେଇଥିଲେ। ଠିକ୍ ସେହି ସମୟରେ ଟ୍ରେନ୍ ଷ୍ଟେସନରୁ ଛାଡ଼ି ଦେଇଥିଲା। କୌଣସି ଅଘଟଣ ଘଟିବା ଆଶଙ୍କାରେ ଲୋକେ ଯୁବକଙ୍କ ହାତକୁ ସେମିତି ଜାବୁଡ଼ି ଧରିଥିଲେ। ଏହି ସମୟରେ ସମ୍ପୃକ୍ତ ଯୁବକ ନେହୁରା ହୋଇ କହୁଥିଲେ, ହାତ ମୋର ଭାଙ୍ଗିଯିବ, ଧୀରେ ଧରନ୍ତୁ। ସେହିପରି ଭାବେ ଓହଳି ପ୍ରାୟ 10 କିଲୋମିଟର ଯିବା ପରେ ଷ୍ଟେସନରେ ଟ୍ରେନ୍ ଅଟକିଥିଲା। ଆଉ ସେହି ଷ୍ଟେସନରେ ଯୁବକଙ୍କୁ ଛାଡ଼ିଥିଲେ ଲୋକେ। ଏହି ଘଟଣାଟି ସେପ୍ଟେମ୍ବର 14 ବିହାରରେ ଘଟିଥିଲା। ଟ୍ରେନ୍ଟି ବେଗୁସରାଇରୁ ଖଗରିଆ ଯାଉଥିଲା। ଏଥିରେ ବସିଥିବା ଜଣେ ବ୍ୟକ୍ତିଙ୍କଠାରୁ ଯୁବକ ଜଣକ ସାହେବପୁର କମଲ ଷ୍ଟେସନରେ ମୋବାଇଲ୍ ଛଡ଼ାଇବାକୁ ଝରକା ପଟେ ଚେଷ୍ଟା କରିଥିଲେ। ଏହାପରେ ଘଟିଥିଲା ଏପରି ଘଟଣା। ଏବେ ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଟ୍ରେନ୍ ଯାତ୍ରୀଙ୍କଠାରୁ ମୋବାଇଲ୍ ଛାପିବା ଏହିପରି ଭାବେ ଭୟଙ୍କର ମହଙ୍ଗା ପଡ଼ିବ ବୋଲି ଯୁବକ ଜଣକ କେବେ ସ୍ୱପ୍ନରେ ଭାବିନଥିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।